ସବସ୍କ୍ରାଇବ କରନ୍ତୁ ଚନ୍ଦନ ଓଡ଼ିଆକୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାପରେ ବସି ମଜା ନିଅନ୍ତୁ। କାଳିଆ ଗଢ଼ିବ ଚାଷୀ ପରିବାର ପିଲାଙ୍କ ଭବିଷ୍ୟତ। କାଳିଆ ଛାତ୍ରବୃତ୍ତି ଯୋଜନାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଣନ୍ତୁ ଯୋଜନା ବିଷୟରେ ପୁରା ତଥ୍ୟ। ଚାଷୀ ପରିବାର ପିଲାଙ୍କ ଭବିଷ୍ୟତ ଗଢ଼ିବ କାଳିଆ ଯୋଜନା। ଚାଷୀ ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ଯୋଜନା। ପ୍ରଥମେ ଗରିବ ଚାଷୀଙ୍କ ପାଇଁ ନବୀନ ପଟ୍ଟନାୟକ କାଳିଆ ଯୋଜନା କରିଥିବା ବେଳେ, ଏବେ ଚାଷୀଙ୍କ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ କାଳିଆ ଛାତ୍ରବୃତ୍ତି ଯୋଜନାର ଘୋଷଣା କରିଛନ୍ତି। କେନ୍ଦୁଝରରେ ବିରାଟ କାଳିଆ ଚାଷୀ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏହାର ଫାଇଦା କାଳିଆ ଯୋଜନାର ହିତାଧିକାରୀ ଚାଷୀ ପରିବାରର ପିଲାମାନେ ପାଇପାରିବେ। ଏହି ନୂଆ ଯୋଜନାରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କୁ ସରକାରୀ ପ୍ରଫେସନାଲ କଲେଜରେ ନାମ ଲେଖାଇବା ସହ ସେମାନଙ୍କର ପିଲାମାନଙ୍କୁ ଉଚ୍ଚଶିକ୍ଷା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏହାଦ୍ୱାରା ମାଗଣାରେ ବୃତ୍ତିଭିତ୍ତିକ ଶିକ୍ଷା ପାଇବେ ଚାଷୀଙ୍କ ପିଲା। ଏହି ଯୋଜନା ସାରା ଭାରତରେ ମଧ୍ୟ ଚାଷୀଙ୍କ କଲ୍ୟାଣ ପାଇଁ କାର୍ଯ୍ୟକାରୀ କରାଯାଉଛି। ଚାଷୀଙ୍କ ଭବିଷ୍ୟତ, ସେମାନଙ୍କ ପିଲାମାନଙ୍କ ଉନ୍ନତି। ମୁଁ ଚାହୁଁଛି ଆପଣମାନଙ୍କ ପିଲା ଡାକ୍ତର ହେଉ, ଇଞ୍ଜିନିୟର, ମ୍ୟାନେଜର ଭଳି ବୃତ୍ତିଧାରୀ ହୁଅନ୍ତୁ। ସେଥିପାଇଁ ମୁଁ କାଳିଆ ଛାତ୍ରବୃତ୍ତି କାର୍ଯ୍ୟକ୍ରମ ଆପଣମାନଙ୍କ ପିଲାମାନଙ୍କ ପାଇଁ ଆରମ୍ଭ କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଥିରେ ମେରିଟ୍ ଭିତ୍ତିରେ ସରକାରୀ ବୃତ୍ତିଗତ କଲେଜରେ ନାମ ଲେଖାଇଥିବା ଚାଷୀ ପରିବାର ପିଲାମାନଙ୍କ ଉଚ୍ଚଶିକ୍ଷା ଖର୍ଚ୍ଚ ସରକାର ବହନ କରିବେ।